ନୟାଗଡ଼ରୁ ରୋହନ ମହାପାତ୍ର ଅଛନ୍ତି। ରୋହନ ବାବୁ କୁହନ୍ତୁ। ନମସ୍କାର। ନମସ୍କାର ରୋହନ ବାବୁ। ଜାଣିପାରିଲେ ତ? ହଁ ବିଲକୁଲ ବିଲକୁଲ ଜାଣିପାରିଲି। ଆପଣଙ୍କୁ ତ ଆଉ ଜାଣିବାକୁ କହିପାରିବି। ଆପଣ ଶବ୍ଦ ନାଁ ସହିତ ମୁଁ ବିଲକୁଲ ମାନେ ଜଣାଶୁଣା। ହେତିକି ଖାଲି ଆପଣ ଆଶୀର୍ବାଦ କହିପାରନ୍ତି, ଭଲ ପାଇବା କହିପାରନ୍ତି, ଆମ ପରେ ଥାଉ। ନିଶ୍ଚିତ ଭାବରେ ଭଲ ପାଇବା ଅଛି, ଆଶୀର୍ବାଦ ପାଇଁ ଆମେ କିଏ, ଆମେ ତ ସାଧାରଣ ଲୋକ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମର ଭଲ ପାଇବା ଅତୁଟ ଅଛି ପୁରା। ଆଉ ଆପଣ ବହୁତ ଗୁରୁଜନ। ଆଜ୍ଞା ଆଜ୍ଞା। ଆଜି କେବେ ଆଜି ପଚାରିବିନି କାହିଁକି ହେଲାନି, କାହିଁକି ନ ହେଲା, ଏସବୁ କିଛି ଆଜି ପଚାରିବିନି। ଆଜି ଗୋଟେ ବାର୍ତ୍ତା ଦେବାକୁ ଆସିଛି, ଛୋଟିଆ ବାର୍ତ୍ତାଟିଏ। ଯୋଉମାନେ ଦେଖୁଛନ୍ତି ବର୍ତ୍ତମାନ ଅର୍ଗସରେ 77 ଜଣ ଯୋଉମାନେ ଦେଖୁଛନ୍ତି, ସେଇମାନଙ୍କୁ ଗୋଟେ ଛୋଟିଆ ବାର୍ତ୍ତା ଦେବାକୁ ମୁଁ ଚାହୁଁଛି। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଆସିଲା ହାରି, ଖରା ଆଗକୁ ଆଜି ଯେତିକି ଅଛି ଆଗକୁ ବଢିବ ନିଶ୍ଚୟ। ଆଜ୍ଞା ଆଜ୍ଞା। ତ ମୋର ଏତିକି ଜନସାଧାରଣ ମାନଙ୍କୁ, ଅର୍ଗସ ଅଗଣିତ ଦର୍ଶକ ମାନଙ୍କୁ ଏତିକି ଅନୁରୋଧ ଯେ ମୁଁ ଦୀର୍ଘ 2 ବର୍ଷ ତଳେ ଆରମ୍ଭ କରିଥିଲି ଗୋଟେ ଛୋଟିଆ ପ୍ରୟାସ, ଯୋଉଟାକି ସଫଳ ମଧ୍ୟ ହୋଇଛି। କିପରି ନା, ଛାତ ଉପରେ ମୁଁ ନିଜେ ଘଡ଼ିଟିଏ ହଉ, ଆମର ଯେକୌଣସି ପାତ୍ରରେ, ଯେମିତି ଗୋଟେ ପକ୍ଷୀଟେ ତା ଥଣ୍ଟକୁ ବୁଡ଼େଇକି ପାଣିଟା ପିଇ ପାରିବ, ସେଇଭଳିଆ କିଛି ପ୍ରୟାସ ଆରମ୍ଭ କରିଥିଲି। ସେ ପ୍ରତିଦିନ ସେ ସ୍ଥାନରେ, ପାତ୍ରରେ, ଘର ଲୋକ ହୁଅନ୍ତୁ, ମୋର ଘର ଲୋକ ହୁଅନ୍ତୁ କି ମୁଁ ହୁଏ, ଯାଇକି ପାଣି ଦଉ, ଆଉ ପକ୍ଷୀମାନେ ଆସିକି ପ୍ରତିଦିନ ପିଅନ୍ତି, 24 ଘଣ୍ଟାରେ ସେ ପାତ୍ର ଖାଲି ହୁଏ। ତ ଏଇଥିରୁ ମୁଁ ଜାଣିବାକୁ ପାଇଲି ଯେ ପକ୍ଷୀମାନେ କେତେ ଶୋଷିଲା ରହୁଛନ୍ତି ଗ୍ରୀଷ୍ମ ଋତୁରେ ହୁଅନ୍ତୁ ଖରାବେଳେ। ତ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଯୋଉ ଛୋଟିଆ ପ୍ରୟାସଟା ଆପଣଙ୍କୁ ସେଦିନ ଜାଣିଥିଲି ବା କରିଥିଲି, ମୁଁ ସମସ୍ତଙ୍କୁ ଅନୁରୋଧ ଏଇଆ ହବ ଯେ ଆପଣମାନେ ମଧ୍ୟ କରନ୍ତୁ, ଆପଣମାନେ ମଧ୍ୟ ତାର ଉପଭୋଗ ନିଅନ୍ତୁ। ଆପଣମାନଙ୍କୁ ମୁଁ ସାନ ଭାଇ ହିସାବରେ ହେଇପାରେ, ଆପଣଙ୍କର ବନ୍ଧୁ ହିସାବରେ ହେଇପାରେ, ଆପଣଙ୍କୁ ଗୋଟେ ଉପଦେଶ ଦଉଛି, କଥାଟେ କହୁଛି, ଆପଣ ଏଇଟା କରିବାର ଆବଶ୍ୟକତା ରହିଛି। ଆଉ ଏଇଟା ଗୋଟେ ଫୋରମ ବୋଲି ମୁଁ ଆସିଲି, ଆଉ ଆପଣମାନଙ୍କୁ ଜଣେଇଲି। ନିଶ୍ଚିତ ଭାବରେ ରୋହନ ବାବୁ ବହୁତ ଧନ୍ୟବାଦ। ଇଏ ଅର୍ଗସରେ କାମ କରୁଥିବା ଲୋକ ହୁଅନ୍ତୁ, ଆମର ପୁରା ଦର୍ଶକମାନେ ହୁଅନ୍ତୁ, ଆପଣଙ୍କର ଯେଉଁ ଆପିଲ୍ ଅଛି ସମସ୍ତଙ୍କ ପାଖରେ ବିଶେଷ ଭାବରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଗତ କରୋନା ସମୟରେ ଯେତେବେଳେ ସବୁ ବନ୍ଦ ବାନ୍ଦ ହୋଇଗଲା, ସେତେବେଳେ ସାଧାରଣ ଲୋକମାନେ ପଶୁପକ୍ଷୀଙ୍କୁ ଖାଇବାକୁ ଦେବାର ବଦାନ୍ୟତା ଆମ ରାଜ୍ୟରେ ଦେଖାଇଛନ୍ତି। ନିଶ୍ଚିତ ଭାବରେ ପଶୁପକ୍ଷୀମାନଙ୍କ ପାଇଁ ଛାତ ଉପରେ ପାଣି ରଖିବା ବହୁତ ବଡ଼ କାମ। ନିଶ୍ଚିତ ଭାବରେ ପାଣି ପିଇବା ଦୃଷ୍ଟିରୁ ହୁଏତ କିଏ ସେତିକି ଗୁରୁତ୍ୱ ଦେଇନଥିବ, ପକ୍ଷୀମାନେ ଶୋଷିଲା ରହୁଛନ୍ତି ଭାବିନଥିବ, ଆପଣ ପକ୍ଷୀମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ନିଶ୍ଚିତ ଭାବରେ ଏ ବାର୍ତ୍ତାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ।